ମୁଁ ତାକୁ ପଥରରେ ଦେବି ବାସ୍। ମୁଁ କିନ୍ତୁ ଗୋଟାଏ କଥା ବୁଝିପାରୁନି ଡାଡି। ଆମ ପରିବାରର ମଙ୍ଗଳ ପାଇଁ ଯାହାଙ୍କ ଆଖିରୁ ନିଦ ହଜିଯାଇଛି ଆପଣ ତାଙ୍କର କ୍ଷତି କରିବାକୁ ଚାହୁଁଛନ୍ତି କି ରହସ୍ୟ ସେଥିରେ? ସମ୍ମାନ ଇଜ୍ଜତ ବଂଶ ପରମ୍ପରା ପାଇଁ ଆବଶ୍ୟକ ପଡ଼ିବେ ମୁଁ ମଣିଷ ରାକ୍ଷସ ହେଇଯାଇପାରେ। କିନ୍ତୁ ଆପଣଙ୍କ ଯୁକ୍ତିକୁ ସମର୍ଥନ କରିପାରୁନି। ସ୍ୱାଧୀନ ମୁଁ ଜାଣିବାକୁ ଚାହେଁ ପରିବାର ପ୍ରତି ତୋର ଏ ବଦାନୁତା କହିନି କଣ ଶ୍ରଦ୍ଧା ପାଇଁ? ଆପଣ ଏମିତି କଣ କହୁଛନ୍ତି? ଶ୍ରଦ୍ଧା ଆପଣଙ୍କର ବହୁ ବଞ୍ଚିତ ଅବସ୍ଥାରେ ସେ ଦେଇ ମଣି ବିଶ୍ୱାସଘାତକ ଝିଅ କେବେ ବି ମୋ ଘରର ଏମିତି ମନୁଡ଼ି ଆସିପାରିବନି। ପସିବଲ 100% ପସିବଲ। କାହିଁକିନା ମୁଁ ଶ୍ରଦ୍ଧାକୁ ଭଲ ପାଏ। ତାକୁ ବିବାହ କରିବାର କଥା ଦେଇସାରିଛି। ଆରେ ଶୁଣ ଆଜି ସେ ଭଲ କରିବାକୁ ତ ଭୁଲି ଯା ଆଉ ମୋ କଥାକୁ ତାଠୁ ଫେରିଆ। କିନ୍ତୁ ଡାଡି ଓ ଭଲ ପାଇବାଟା କ୍ୟାଲେଣ୍ଡର ପୃଷ୍ଠା ନୁହେଁ। ଦିନ ବାର ତିଥି ବଦଳି ଗଲେ ପୃଷ୍ଠା ବଦଳିଯିବ। ଗୋଟେ କଥା ମନେ ରଖିବୁ ସ୍ୱାଧୀନ ମିଛି ମିଛିକା ବୋଉ ମୁଖା ଖେଳର କନ୍ୟା କେବେ ସତ ସତ୍ୟା ସବାରିର କନ୍ୟା ସାଜିପାରେ ନା। ବଡ଼ ବାବୁ ଏକଥା ଆପଣ କହୁଛନ୍ତି ହେଲେ ସଦାମାଙ୍କୁ ଏ ଘରକୁ ବୋହୂ କରି ଆଣିବା ପାଇଁ ଚନ୍ଦ୍ରବଂଶକୁ ତ ଆପଣ ପ୍ରତିଶ୍ରୁତି ଦେଇଥିଲେ। ତା ଛଡ଼ା ଛୁଆ ବାବୁ ଓ ସଦାମାଙ୍କ ଭଲ ପାଇବା ପାଇଁ ଆପଣ ସମର୍ଥନ କରୁଥିଲେ। ଆପଣଙ୍କ ପାଖରେ ସାହସ ଭରସା ପାଇଁ ସେମାନେ ଯେ ଏତେ ବାଟକୁ ଆଗେଇ ଯାଇଛନ୍ତି ଯେ ଫେରିବା ଜମା ସମ୍ଭବ ନୁହଁ। ପାଖକୁ ଚାଲି ଆସିବ ସୁଧା ପାଇଁ ଓକିଲାତି କରିବା ଓକିଲାତି କରୁନି ବଡ଼ ବାବୁ। ମୁଁ କେବଳ ଆପଣଙ୍କ ପାଖରେ ନେଲା ହେଉଛି ବାବୁ ବାପ ହେଇସିନା ଆପଣ ଛୁଆ ବାବୁଙ୍କ ମନ କଥା ବୁଝିପାରୁନାହାନ୍ତି। ହେଲେ ମୁଁ ଯେତିକି ଜାଣିଛି ସଦାମାଙ୍କ ବାଦ ଏଇ ଛୁଆ ବାବୁ କେବେ ବି ଶାନ୍ତିରେ ବଞ୍ଚି ପାରିବେନି। ତେଣୁ ଆପଣ ଏତେ ବଡ଼ ଭୁଲ ନିଷ୍ପତ୍ତି ନିଅନ୍ତୁ। ଓ ଭୋଟର ବିଚାର କରିବାକୁ ତୁ କିଏ? ବିଚାର କରିବା ବୟସ ଏପର୍ଯ୍ୟନ୍ତ ତୋର ହେଇନି। ବୁଝିପାରୁଛ ତୋ ସାଙ୍ଗକୁ ଭଲ ଭାବେ ବୁଝେଇଲି ତା ଜିତ୍ ପାଇଁ ମୁଁ ତାହେଲେ କେବେ ଅନ୍ୟମାନଙ୍କ ପାଖରେ ମୋ ଉଚ୍ଚତାକୁ ତଳକୁ କରିପାରିବିନି। କେବେ ନୁହେଁ। ଗାଡ଼ିଙ୍କ ଯୁକ୍ତିକୁ ସମର୍ଥନ କରି ମୁଁ କେମିତି ଗୋଟେ ନିରୀହା ଝିଅ ଆଖିରେ ଲୁହ ଛାଡ଼ିବାକୁ ବାବୁ ତମେ ଜମା ବ୍ୟସ୍ତ ହନି। ମୁଁ ଜାଣିଛି ବଡ଼ ବାବୁ ମୋ କଥା ନିଶ୍ଚୟ ରଖିବେ ଆଉ ସଦାମ ଏ ଘରକୁ ମୋ ଭାଉଜ ହୋଇ ନିଶ୍ଚୟ ଆସିବେ। କଥା କହୁଛୁ ଏବେ କ୍ରସ୍ କରି ଯାଉଛ ଏ ଘରେ ତୁ ନିଜ ପୋଜିସନଟାକୁ ଭୁଲି ଯାଉଛୁ। ଛୋଟ ମୁହଁରେ ବଡ଼ କଥା ବଡ଼ ବାବୁ। ହେତୁ ହେଲା ଦିନଠାରୁ ଏ ଶିବୁ ଜାଣିଛି ସିଏ ଘର ଗୁମସ୍ତାର ପୁଅ ନୁହଁ ବରଂ ସେ ଆପଣଙ୍କ ପୁଅ। ସତ କହିଲେ ବଡ଼ ବାବୁ ଏ ବାପା ମା ଝିଅଙ୍କ ଶିବୁଟାକୁ ଆପଣଙ୍କର ନିଜ ପୁଅ ଭାବି ତା ମୁଣ୍ଡ ଉପରେ ଆଶୀର୍ବାଦର ହାତ ରଖି ନାହାନ୍ତି। ସେଟା ମୋର ବାସ୍ତବର ଭୁଲ ଥିଲା। ବାସ୍ତବର ଭୁଲ ଆମମାନଙ୍କୁ ଅତ୍ୟଧିକ ସ୍ନେହତା ଦେଇ ବଢ଼େଇ ଆଣିଥିଲେ ବୋଲି ଏଇ ସେଇ ଦୁର୍ବଳତାର ସୁଯୋଗ ନେଇ ତୁ ଫାଇଦା ଉଠାଇବାକୁ ଚାହୁଁଛୁ। ଏଇ ପରିବାର ମଙ୍ଗଳ ପାଇଁ ମୁଁ ଆପଣଙ୍କୁ ନେଉରା ହେଉଛି। କାହିଁକି ନା ସଦାମାଙ୍କ ଆଖିରେ ନ ଦେଲେ ଭଗବାନ କେବେ ସରିବେନି ବାବୁ କେବେ। ଆପଣ ଶିବୁକୁ ମାଡ଼ ମାରି ଘରେ ତା ପୋଜିସନଟାକୁ ମୁଁ ବୁଝେଇଦେବି। ଗୋପାଇ କ୍ଷୀର ପାଇଁ ଭୋକ ବିକଳରେ ଆଉଟୁ ପାଉଟୁ ହେଉଥିବା ଛୁଆଟାକୁ ମମତାମୟୀ ମା ଯେତେବେଳେ ତାକୁ କ୍ଷୀର ଦେବା ବଦଳରେ ଯଦି ତା ହାତରେ ପପୁ ବୋତଲ ଧରାଇ ଦିଏ ଗୋଟାଏ କଥା ମନେ ରଖିବେ ପିଲାଟି ଦିନରୁ ଯୋଉ ହାତ ପପୁ ବୋତଲ ଧରିବା ଆରମ୍ଭ କରିଛି ବଡ଼ ହେଲା ପରେ ସେ ହାତ ମଦ ଘର ଛାଡ଼ି ଚାଲିଯିବ। ସେଦିନ ଦଶରଥଙ୍କ ଆଦେଶକୁ ମାନି ନେଇ ପ୍ରଭୁ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ କରିବେ। ଆଉ ଆଜି ମୋ କର୍ମ ବେକାର ଚାକରଙ୍କ ପାଇଁ ମୁଁ ଏখানে ପଡ଼ିଯାଉଥିଲି। ବରଂ ମୋ ଛୁଆ ବାବୁଙ୍କ ଭଲ ପାଇବାରେ ମୁଁ ବନ୍ଧା ପଡ଼ି ଯାଇଥିଲି। ଆଜି ଯେତେବେଳେ ସିଏ ଘରେ ଛାଡ଼ି ଚାଲିଯିବେ ମୋର ଏଠି କାମ କଣ? ମୁଁ ବି ଚାଲିଯିବି। এই ରଖନ୍ତୁ ଆପଣଙ୍କ ଚାବି। তুই কଣ করছো? আরে তুই ঘর ছাড়িকি চালিগলে এই ঘরে মোর গাড়ি একা আসিব। আরে তাকে ভালো মন্দ কিଏ বুঝিব? ତାକୁ କିଏ ଖାଇବାକୁ ଦବ? ଠିକ ସମୟରେ ମେଡିସିନ କିଏ ଦବ?
ठीक करिছো तमे ठीक करिছো এই ঘরে পাদ রখিলে দিন ভাই तुम मानको भल पाइबार मु एमिति बंधा पड़ी जाइछि जे जिते चेष्टा करबी ए घर को फाटक नै मु बाहर दुनिया पाद रखि पारुनी रखिबे छुआ बाबू तुम कथा मु निश्चय रखिबी तुम कथा मानि मु मो बुढ़ा बापा को एई घरे जगे रहिबी मु जगे शिव आज तो मन दुख करुछु छुआ बाबूटा को हसी हसी जीवा दे हसी हसी जीवा दे दादी शिवटा आपण को लगे मैं घर छाड़ी सबुदिन चली जाऊँ दादी सबुदिन चली जाऊँ
वकील को अपमान नारायण केस कर दी समित তোমার সামনে তোমার ভাই বড়ার অপমান করছে অথচ আমি তো চুপচাপ ছড়া দেখাইনি এই ঘটনা বাহারে না বহু বার বিষয়টা তো মুন্ডর উপর ওলাই যাবে सुना भूलना पर तू चुप रहो मदे अपमान रेचन का तते खूब सिक्का मोहंगा अरे चुप मोहंगा सस्ता हिसाब का परे हबो तो भली झियोरे बड़लोकर कुमार को फसई केमित जे टंका लूट करंती सेटा हमको भलो भाबे जणा मैडम बाबा एरा खारकोसा आसे तो बोल थाटा खारकोसा मु भाई को खारकोसा यस मान्यगण्य वकील को हाथ उठे खाली जाती कि नुहे तमर घरे अटेंड करबे वन एट समाधान करबा ना कोर्ट को जीवो अच्छा तमे बोते कोन डाकिलो समुदी सबुदी हां कोन बे तो असुधा करे ना कोन ये तो मो पुहा मो झिया को भलो पाई केते राती केते सागरे कोउडी कोन हेंटन पिंडन कर देई जंती ए लुची छपी केते दिन बाहर उली ना बादली बागो काटा सब आई नहीं काली को बाबू न पूरा काबू नाग पर्यंत रेडी मोरी बागो काटा भाई मत नाटकडा मस्त आहे पुरा